ନମସ୍କାର ମୁଁ ଜ୍ୟୋତିର୍ବିତ୍ ପଣ୍ଡିତ ଅଶୋକ କୁମାର ମହାପାତ୍ର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ 2022 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ସୁଖମୟ ଜୀବନ କାଟନ୍ତୁ। ପ୍ରଭୁ ଜଗନ୍ନାଥ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଏତିକି କହି ଆରମ୍ଭ କରିବାକୁ ଯାଉଛି 2022 ବର୍ଷର ବାର୍ଷିକ ରାଶି ଫଳରେ ଆପଣମାନେ ଶୁଣିବେ କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2022 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନରେ ଥିବା ଯୋଗୁଁ ଆସନ୍ତା 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଦୁଃଖ ଏବଂ ବିଷାଦର ଗ୍ରସ୍ତ ହେବେ। ମାନ ସମ୍ମାନ ହାନି ହେବ। ଆର୍ଥିକ ସଙ୍କଟ, ସ୍ୱାସ୍ଥ୍ୟଜନିତ ସମସ୍ୟା, ପୀଡ଼ା ଏବଂ ପାରିବାରିକ ଦୁଃଖ କଷ୍ଟ, ପିଲାମାନଙ୍କ ପାଇଁ କଷ୍ଟ, ଏସବୁ ଜିନିଷ ମଧ୍ୟ ଦେଖାଦେବ। ବେକାରୀ ସମସ୍ୟା ବୃଦ୍ଧି ଘଟିବ ଏବଂ ମାନ ସମ୍ମାନ କ୍ଷୟକ୍ଷତି ହେବ। କ୍ୟାରିୟର ପ୍ରତିଷ୍ଠା ମଧ୍ୟମ ଫଳ ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମଧ୍ୟମ ଫଳ ଆସିବ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ସରଳ ସୁଯୋଗର ଫାଇଦା ହାସଲ କରିବେ। ସଞ୍ଚିତ ଅର୍ଥ ମୂଳରୁ ନଷ୍ଟ ହେବ। ଅଜଣା ଅଶୁଣା ଲୋକ ଆପଣଙ୍କୁ ଫାଇଦା ହାସଲ କରିବେ। ପ୍ରତ୍ୟେକଟି କ୍ଷୟକ୍ଷତିର ଆଶାର ଭିତରେ ଆପଣ ଠିଆ ହେବେ, କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ମାନ ସମ୍ମାନ, ଯଶ, କ୍ଷତି, ପ୍ରତିଷ୍ଠା ଲାଭ ହେବ ଏବଂ ଆୟ ବ୍ୟୟ କ୍ଷେତ୍ରକୁ ନେଇ ଚିନ୍ତା ଦୂରୀଭୂତ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟାର ଚିନ୍ତା ଦୂରୀଭୂତ ହେବ। କୌଣସି ଡକ୍ୟୁମେଣ୍ଟାରୀ ଚୁକ୍ତିନାମାକୁ ନେଇ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ ଏବଂ ବିଶେଷ ଭାବରେ ଯେଉଁଟା ପିତୃମାତୃଙ୍କର ସାହାଯ୍ୟ ସହଯୋଗ, ଭାତୃର ସାହାଯ୍ୟ ସହଯୋଗ ଏବଂ ଆପଣଙ୍କର କର୍ତ୍ତବ୍ୟ କର୍ମର ନିଷ୍ଠା ଆପଣଙ୍କୁ ଏକ ସତ୍ସାହସ ଯୋଗାଇବ, ଯେଉଁଥିରେ ଆପଣ ଉନ୍ନତି କରିବାରେ ବାଧା ସୃଷ୍ଟି ହେବ ନାହିଁ। ପ୍ରତ୍ୟେକଟି ସଞ୍ଚିତ ଅର୍ଥ ବୃଦ୍ଧି ହେବ, କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଚୋରି, ଭୟ, ମିଥ୍ୟାବାଦ, ମାନହାନି ଏବଂ ଯେଉଁଟା ଗୌରବ ନଷ୍ଟ ଓ ଦଳଗତ ବିଶେଷରେ କିଛି ନା କିଛି ଦୁଃଖମୟ ପରିସ୍ଥିତି ସୃଷ୍ଟି ହେବା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ଛନ୍ଦି ହେବେ ଏବଂ ବିଶେଷ କରି ଅଗ୍ନି ଭୟ ଏବଂ ଆପଣଙ୍କର ଯେଉଁଟାକି କିଛି କୃଷିଜାତ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କୌଣସି ମେସିନାରୀ ଜାତୀୟ ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କ ରହିଲେ ବହୁତ ଭଲ ଏବଂ ଆପଣଙ୍କର ନିଜସ୍ୱ ଲୋକମାନେ ଆପଣଙ୍କୁ ହଇରାଣ ହରକତରେ ପକାଇବେ, ସରଳ ସୁଯୋଗର ଫାଇଦା ହାସଲ କରାଇବେ ଏବଂ ଆପଣଙ୍କର ଜାଗା, ଜମି, ଭୂମି କାରବାରକୁ ନେଇ ମଧ୍ୟମ ଫଳ। ଋଣଗ୍ରସ୍ତ ଜୀବନରୁ ଆପଣ ଉଦ୍ଧାର ପାଇବା ପାଇଁ ଚେଷ୍ଟା ଜାରି ରଖିବେ ଏବଂ ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ସଫଳତା ଅର୍ଜନ କରିବେ ଏବଂ ଦୂରଦୂରାନ୍ତର ସ୍ଥାନରେ ନିଜର ସୌଭାଗ୍ୟ ଗଢ଼ିବେ। କନ୍ୟାମାନେ ମଧ୍ୟ ନିଜର ପୈତୃକ ସମ୍ପତ୍ତିଠାରୁ ବହୁତ ଦୂରରେ ସେମାନେ ନିଜର ଅଧିବେଶା ବଳରେ ଯେଉଁଟା କର୍ମ ଏବଂ କୌଶଳ କ୍ରମେ ଏମାନେ ସମ୍ମାନୀୟ ହୋଇପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଗଢ଼ିବାରେ ବିଫଳତା ହେବେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ସହିତ ବର୍ଷର ଶେଷ ଭାଗରେ ଯାନବାହନ ଯେଉଁଟାକି କ୍ରୟ କରିବା ଏବଂ ଗୃହ ନିର୍ମାଣ କରିବାର ସ୍ୱପ୍ନ ଆପଣଙ୍କର ସାକାର ହେବ ଏବଂ ଯେଉଁଟାକି କେହି କେହି ଆତ୍ମୀୟ ସ୍ୱଜନ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଯେଉଁଟାକି ଗୌରବପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ 2022 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ବାଇଗିନ୍ ନୀଳ ରଙ୍ଗ ଏବଂ ଶୁଭବାର ଆପଣଙ୍କ ପାଇଁ ଶନିବାର ଏବଂ ଶୁଭ ଦେବତା ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ ଏବଂ ଯେଉଁଟାକି ଆପଣ ବାଇଗିନ୍ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଟିକେ ଚନ୍ଦନ ଲଗାନ୍ତୁ, ପିତାମାତା ଗୁରୁଜନଙ୍କର ସ୍ନେହ ଆଶୀର୍ବାଦ ନିଅନ୍ତୁ ଏବଂ ଜଗନ୍ନାଥଙ୍କୁ ଲଡ଼ୁ ଅର୍ପଣ କରନ୍ତୁ ଏବଂ କିମ୍ବା ଫେଣି ଅର୍ପଣ କରନ୍ତୁ ଏବଂ ଶ୍ରୀଫଳ ଅର୍ପଣ କରନ୍ତୁ। ଏସବୁ ଯଥା କୃଷ୍ଣ ଭଗବାନଙ୍କ ଚରଣାରବିନ୍ଦରେ ଆପଣ ମଧ୍ୟ ରାଶି ଲଡ଼ୁ ଅର୍ପଣ କରିପାରିବେ ଶନିବାର ଦିନ ଏବଂ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରିବେ, ଭିକାରୀମାନଙ୍କର ସେବା ଅର୍ଚ୍ଚନା କରିପାରିବେ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛିଙ୍ଗ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ଆପଣଙ୍କ ପାଇଁ ଦିଗ ହେଉଛି ଶୁଭ ଦିଗ, ଦକ୍ଷିଣ ଦିଗ, ଦକ୍ଷିଣ ପଟକୁ ଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏସବୁ ଜିନିଷ ଜାରି ରଖିଲେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ସତ୍ତ୍ୱେ 2022 ବର୍ଷ ଆପଣଙ୍କ ପାଇଁ ମୂଲ୍ୟବାନ ହେବ। ହସରେ ଖୁସିରେ ସମୟ କାଟିବେ, ଦିନଗୁଡ଼ା ପ୍ରାୟତଃ ମଙ୍ଗଳମୟ ହେବ। ତ ଶ୍ରୋତା ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ କୁମ୍ଭରାଶିର 2022 ବର୍ଷର ବାର୍ଷିକ ରାଶିଫଳ। ଆପଣମାନେ ତ ଶୁଣିନେଲେ, ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 9973713442। ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, କିନ୍ତୁ ବିଦାୟ ପୂର୍ବରୁ 2022 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗତନ୍ନାଥ ଆପଣଙ୍କର ଅପାର କରୁଣାରେ ଆପଣଙ୍କୁ ହସ ଖୁସି ବାଣ୍ଟି ଦିଅନ୍ତୁ। ଏତିକି କହି
ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।